ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସର୍ବୋଚ୍ଚରେ। ତାଙ୍କର ଲୋକପ୍ରିୟତା ବିଶ୍ୱ ଦରବାରରେ ଭାରତର ବର୍ଚସ୍ୱ ଆଉ ସମ୍ମାନ ବୃଦ୍ଧି କରିଛି। ବିଶ୍ୱର ଅଧିକାଂଶ ଦେଶ ମୋଦିଙ୍କୁ ସମ୍ମାନ କରନ୍ତି ଏବଂ ବିଶ୍ୱାସ କରନ୍ତି। ଆଜିକା ଦିନରେ ଭାରତ କୌଣସି ବିଦେଶୀ ଶକ୍ତି ଆଗରେ ହାର ମାନୁନାହିଁ। ସଗର୍ବେ ମୁଣ୍ଡ ଟେକି ଭାରତ ଛିଡ଼ା ହୋଇଛି ଦୁନିଆ ଆଗରେ। ସେଥିଯୋଗୁଁ ଆମେରିକା ଆଉ କିଛି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଫାଟୁଛି। ଭାରତର ଉତ୍ଥାନ ସେମାନଙ୍କ ଲାଗି ଅସହ୍ୟ ହୋଇଛି। ତା ସହିତ ରୁଷରୁ ତୈଳ କିଣିବା ସମେତ ଭାରତର ଅନେକ ମୁକ୍ତ ବୈଦେଶିକ ନୀତି ଆମେରିକା ସମେତ ଅନେକ ଦେଶର କ୍ରୋଧର କାରଣ ସାଜିଛି। ଆମେରିକାର ଏହି କ୍ରୋଧ ଏବେ ମୋଦି ସରକାର ବିରୋଧରେ ଏକ ଗୁରୁତର ଷଡ଼ଯନ୍ତ୍ରର ରୂପ ନେଇଛି। ସେହି ଷଡ଼ଯନ୍ତ୍ର ହେଲା ମୋଦି ସରକାରକୁ ହଟାଇବା ପାଇଁ ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ ପର୍ଦ୍ଦା ପଛରେ ରହି କୁଆଡ଼େ ବଡ଼ ଉଦ୍ୟମ କରୁଛି। ରୁଷର ସରକାରୀ ଗଣମାଧ୍ୟମ ସ୍ପୁଟନିକ୍ ତାର ରିପୋର୍ଟରେ ଏହା କହିଛି। ଏହି ରିପୋର୍ଟ କହିଛି ଯେ ସିଆଇଏ ଆନ୍ଧ୍ରପ୍ରଦେଶର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ ବିରୋଧୀ ଦଳର କିଛି ନେତାଙ୍କ ସହ ଯୋଗାଯୋଗରେ ଅଛି। ଏଥିରେ ଆମେରିକା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହାୟତାରେ ମୋଦି ସରକାରକୁ ହଟାଇବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ବୋଲି କୁହାଯାଇଛି। ସ୍ପୁଟନିକ୍ ମିଡ଼ିଆର ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଆମେରିକା ମଧ୍ୟ ବାଂଲାଦେଶ ସରକାରକୁ ଅଡ଼ୁଆରେ ପକାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସ୍ପୁଟନିକ୍ ଏହାର ରିପୋର୍ଟରେ ବିଜେପି ସରକାରକୁ ହଟାଇବା ପାଇଁ ଆମେରିକାର ଷଡ଼ଯନ୍ତ୍ର କରୁଛି ବୋଲି ଦାବି କରିଛି। ଏହାକୁ ସମର୍ଥନ କରି କିଛି ଘଟଣା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆମେରିକାର ରାଷ୍ଟ୍ରଦୂତ ଏବଂ କିଛି ଅଧିକାରୀ ବାରମ୍ବାର ଭାରତର କେତେକ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରୁଥିବା ନେଇ ରୁଷର ଗଣମାଧ୍ୟମ ଉଦ୍ବେଗ ପ୍ରକାଶ କରିଛି। ରୁଷର ଗଣମାଧ୍ୟମ ଅନୁଯାୟୀ ଖୁବ୍ ଶୀଘ୍ର ମୋଦି ସରକାରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରେ। ଏଥିପାଇଁ ଏକ ବଡ଼ ଧରଣର ପ୍ରଚେଷ୍ଟା କରାଯାଉଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ବିରୋଧୀ ଦଳର ନେତାଙ୍କ ସହ ନିରନ୍ତର ଯୋଗାଯୋଗରେ ଥିବା ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ କିଛି ବିରୋଧୀ ଦଳ ନେତାଙ୍କ ସହ ସାକ୍ଷାତ କରି ଆଲୋଚନା କରିଛି। ଆମେରିକାର ରାଷ୍ଟ୍ରଦୂତ ଜେନିଫର ଲାର୍ସନ୍ ନିକଟରେ ହାଇଦ୍ରାବାଦରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସିଙ୍କୁ ଭେଟିଥିଲେ। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ଭେଟିଥିଲେ। କେବଳ ଏତିକି ନୁହେଁ, ସେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ରୁଷିଆ ଗଣମାଧ୍ୟମ ଏହି ରିପୋର୍ଟରେ ଉକ୍ତ ସବୁ ଘଟଣା ବିଷୟରେ ଉଲ୍ଲେଖ କରିଛି। ରିପୋର୍ଟରେ କୁହାଯାଇଛି ଯେ ଲାର୍ସନ୍ ହାଇଦ୍ରାବାଦରେ ଆମେରିକୀୟ ମିଶନ ସଂଗଠନର ନେତୃତ୍ୱ ନେଉଛନ୍ତି ଏବଂ ଏହି ସଂଗଠନ ମାଧ୍ୟମରେ ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ ବ୍ୟାପ୍ଟିଷ୍ଟ ଚର୍ଚ୍ଚର ସହାୟତା ପାଇବାକୁ ଚେଷ୍ଟା କରୁଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚନ୍ଦ୍ରବାବୁ ନାଇଡୁ ମୋଦି ସରକାରରୁ ପ୍ରଥମେ ସମର୍ଥନ ପ୍ରତ୍ୟାହାର କରନ୍ତୁ ବୋଲି ସିଆଇଏ ଚାହୁଁଛି। ବ୍ୟାପ୍ଟିଷ୍ଟ ଚର୍ଚ୍ଚ ମାଧ୍ୟମରେ ନାଇଡୁଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ନାଇଡୁ ସମର୍ଥନ ପ୍ରତ୍ୟାହାର କରିବାକୁ ଦ୍ୱିଧା ପ୍ରକାଶ କରନ୍ତି, ତେବେ ବିରୋଧୀ ଦଳ ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର ରାଷ୍ଟ୍ରଦୂତ ଏବଂ କୂଟନୀତିଙ୍କ ଦ୍ୱାରା ବିରୋଧୀ ଦଳ ନେତାଙ୍କ ସହ ଏନେଇ ଆଲୋଚନା ଚାଲିଛି ବୋଲି ରୁଷର ଗଣମାଧ୍ୟମ କହିଛି। ରୁଷ କହିଛି ଯେ ଏହି ଅଭିଯାନ ପାଇଁ ଭାରତର କେତେକ ବିରୋଧୀ ଦଳ ନେତା, ସାମାଜିକ କର୍ମୀ, ସୋସିଆଲ ମିଡ଼ିଆ ବ୍ୟକ୍ତିତ୍ୱ, ଶିଳ୍ପପତି ଏବଂ କଳାକାରଙ୍କ ସମେତ ଅନେକ ଲୋକଙ୍କୁ ବ୍ୟବହାର କରାଯାଉଛି। ରୁଷର ସ୍ପୁଟନିକ୍ ଏହାର ରିପୋର୍ଟରେ କହିଛି ଯେ ଜୁଲାଇ 2024ରେ ଆମେରିକାର ଦୂତାବାସ ଭାରତରେ ଇନଫ୍ଲୁଏନ୍ସ ଟୁ ଇମ୍ପାକ୍ଟ ବା ପ୍ରଭାବ ପକାଇବା ପାଇଁ ପ୍ରଭାବ ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଅଭିଷେକ ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି କୁହାଯାଉଛି, ଯିଏକି କଂଗ୍ରେସ ପ୍ରଚାରକମାନଙ୍କୁ ପ୍ରୋତ୍ସାହିତ କରନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଅର୍ଦ୍ଧସତ୍ୟ ପ୍ରଚାର କରି ମୋଦି ବିରୋଧୀ ସରକାର ବିରୁଦ୍ଧରେ କାର୍ଯ୍ୟ କରନ୍ତି। ସ୍ପୁଟନିକ୍ ସ୍ପୁଟନିକ୍ ଏହି ରିପୋର୍ଟରେ କହିଛି ଯେ ଭାରତରେ ରହୁଥିବା ସମୟରେ ହିନ୍ଦୁ ପର୍ବ, ରୀତିନୀତି ଏବଂ ଦେବତାଙ୍କ ବିରୁଦ୍ଧରେ କହିଥିବା ତଥା ଭାରତ ବିରୋଧୀ ଆଭିମୁଖ୍ୟ ରଖି ଆସିଥିବା ଆର୍ଜେ ଶ୍ୟାମା ତାଙ୍କୁ ରାଷ୍ଟ୍ରଦୂତ ସମ୍ମାନରେ ସମ୍ମାନିତ କରିଛନ୍ତି। ସ୍ପୁଟନିକ୍ କହିଛି ଯେ ମୋଦି ସରକାରଙ୍କ ବିରୋଧରେ ଭାରତର ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଏହିସବୁ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଗୋଟିଏ ଅଂଶ। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏହିସବୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ଲାଗି କୁଆଡ଼େ ଆମେରିକୀୟ ଶିଳ୍ପପତି ଜର୍ଜ ସୋରସ୍ ବିପୁଳ ପାଣ୍ଠି ଯୋଗାଇଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ନିକଟରେ ବଙ୍ଗଳାଦେଶରେ ଶେଖ୍ ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପଛରେ ଏହି ଜର୍ଜ ସୋରସ୍ ପାଣ୍ଠି ଯୋଗାଇଥିଲେ ବୋଲି କୁହାଯାଉଛି। ଜର୍ଜ ସୋରସ୍ ହେଉଛନ୍ତି ଘୋର ମୋଦି ବିରୋଧୀ। ତାଙ୍କର ଏଜେଣ୍ଡା ହେଉଛି ଯେଉଁ ସବୁ ଦେଶର ସରକାର ତାଙ୍କ କମ୍ପାନୀକୁ ଏବଂ ଅନ୍ୟ ଆମେରିକୀୟ କମ୍ପାନୀଙ୍କୁ ସେମାନଙ୍କ ଇଚ୍ଛା ମତେ ଆଖିବୁଜା ବ୍ୟବସାୟିକ ସୁବିଧା ସୁଯୋଗ ନ ଦିଅନ୍ତି, ସେ ସରକାରକୁ ସୋରସ୍ କଳେ ବଳେ କୌଶଳେ ହଟାଇଥାନ୍ତି। ଗତବର୍ଷ ମୋଦି ସରକାରକୁ ହଟାଇବା ଲାଗି ସୋରସ୍ ଲଣ୍ଡନରେ ଦେଶର କେତେକ ବିରୋଧୀ ଦଳ ନେତାଙ୍କ ସହିତ କୁଆଡ଼େ ଆଲୋଚନା କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିଲା। ଏବେ ଆମେରିକାର ବାପ୍ଟିଷ୍ଟ ଚର୍ଚ୍ଚ ମଧ୍ୟ ଏଥିନେଇ ପାଣ୍ଠି ସହାୟତା କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟରେ ଆହୁରି ଦର୍ଶାଯାଇଛି ଯେ ନିକଟରେ ବଙ୍ଗଳାଦେଶରେ ହସିନା ସରକାରକୁ କ୍ଷମତାଚ୍ୟୁତ କରିବା ପରେ ବଙ୍ଗଳାଦେଶରେ ଯେଉଁ ଆୱାମୀ ଲିଗ୍ ବିରୋଧୀ ଜନ ଆକ୍ରୋଶ ପ୍ରକାଶ ପାଇଲା, ତାହାର ପ୍ରଭାବ ଭାରତରେ ମୋଦି ସରକାର ଉପରେ ପଡ଼ି ସରକାର ଭାଙ୍ଗିବ ବୋଲି ଆମେରିକା ଯେଉଁ ଆଶା ବାନ୍ଧିଥିଲା, ତାହାକୁ ମୋଦି ସରକାର ପ୍ରଚଣ୍ଡ ବୈଦେଶିକ ନୀତି ଅନୁସରଣ କରି ବିଫଳ କରିଦେବାରୁ ଆମେରିକା ଏଥିନେଇ ପୂରା କ୍ଷୁବ୍ଧ ହୋଇ ଅଧିକ ପ୍ରତିକ୍ରିୟାଶୀଳ ହୋଇଛି। ଏଣୁ ଆମେରିକା ମୋଦି ସରକାରକୁ ଭାଙ୍ଗିବା ଲକ୍ଷ୍ୟରେ ଏବେ ବିଭିନ୍ନ ଉପାୟ ଆପଣାଉଛି। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନ ଅବସରରେ ସିଏ ବିଲ୍ ଆସିପାରେ। ଏହା ପାରିତ ହେବାକୁ ବିଫଳ କରାଇ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ସରକାର ଭାଙ୍ଗିବାର ମଧ୍ୟ ଲକ୍ଷ୍ୟ ରହିଛି। ଏବେ ବିଜେପି ବହୁମତ ପାଇନଥିବାରୁ ଆଉ ସହଯୋଗୀ ଦଳଙ୍କ ସମର୍ଥନରେ ସରକାର ଗଠନ କରିଥିବାରୁ ସେହି ସହଯୋଗୀମାନଙ୍କୁ ଏବେଠାରୁ ବିଜେପି ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟରୁ ଅଲଗା କରିବା ଲାଗି ଉଦ୍ୟମ ଚାଲିଛି। ସେଥିଲାଗି ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରାଯାଉଛି ଯେ କିପରି ସେ ମେଣ୍ଟରୁ ଓହରିଯିବେ। ତେବେ ସେ ଯାହା ହେଉ, ଆମେରିକାର ଶାସକ ରିପବ୍ଲିକାନ ପାର୍ଟି ସରକାର ଏବେ ଘୋର ମୋଦି ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଛି। ମୋଦିଙ୍କ ସ୍ୱାଧୀନ ବୈଦେଶିକ ନୀତି ଏହି ଦଳ ସରକାର ଲାଗି ବଡ଼ ଅସହ୍ୟ ହୋଇଥିବାରୁ ମୋଦିଙ୍କୁ ଏବଂ ବିଜେପିକୁ ହଟାଇବା ଲାଗି ଦୀର୍ଘ ଦିନରୁ ପ୍ରୟାସ ଚାଲିଛି। କିନ୍ତୁ ସମସ୍ତ ଉଦ୍ୟମକୁ ମୋଦି ସରକାର ବିଫଳ କରିଦେଇଥିବାରୁ ଆମେରିକା ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଛି। ମୋଦିଙ୍କ ବିରୋଧୀ ଦଳ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପଦ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଉତ୍ତମ ସମ୍ପର୍କ ଥିବାରୁ ଗତ ରାଷ୍ଟ୍ରପତି ପଦ ନିର୍ବାଚନ ପରଠାରୁ ମୋଦି ରିପବ୍ଲିକାନ ଦଳର ଲକ୍ଷ୍ୟରେ ରହି ଆସିଛନ୍ତି। ଯଦି ଏଥର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଦଳ ପୁଣି ବିଜୟୀ ହୁଏ, ଏହାର ମୋଦି ବିରୋଧୀ ଆଭିମୁଖ୍ୟ ଆହୁରି ପ୍ରଖର ହେବ ବୋଲି କୁହାଯାଉଛି। ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ବିଜୟୀ ହେଲେ ବି ଏହାର ମୋଦି ବିରୋଧୀ ଆଭିମୁଖ୍ୟ ବଜାୟ ରହିବ। ଏଥିଲାଗି କମଳାଙ୍କୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମର୍ଥନ ରହିଛି। ଯଦି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇ ପୁଣି ରାଷ୍ଟ୍ରପତି ହୁଅନ୍ତି, ତେବେ ଆମେରିକାର ମୋଦି ବିରୋଧୀ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି।